ଜୟଗୁରୁ। ସତ୍ୟାନୁସରଣ ଗ୍ରନ୍ଥପାଠ, ପୃଷ୍ଠା 41। ଖବରଦାର, କାହାକୁ ହୁକୁମ କରି କିମ୍ବା ଚାକର ବାକର ଦ୍ୱାରା ଗୁରୁଙ୍କ ସେବା ଶୁଶ୍ରୂଷା କରିବାକୁ ଯାଅ ନାହିଁ, ପ୍ରସାଦରୁ ବଞ୍ଚିତ ହୁଅ ନାହିଁ। ତ ଦେଖନ୍ତୁ, ଯଦି ଆପଣ ମାନେ ଘର କରୁଛନ୍ତି କି ମୁଁ ଗୋଟେ ଉଦାହରଣ ଦେଉଛି। ମୋତେ ଆମେ ଯେଉଁ ରହୁଥିଲୁ, ଆମ ସାମ୍ନା ଘରେ ଗୋଟେ ଭଲ ଘରଟି ତିଆରି ହେଇଥିଲା। ହେଲା, ଗୋଟେ ବଡ଼ ଘରଟି ତିଆରି ହେଲା। ସେ ହେଲା ଭଡ଼ା ଦେବା ପାଇଁ ତିଆରି କରିଥିଲେ। ହେଲେ ସେ ରହୁନଥିଲେ। ଆଉ ସିଏ ତାଙ୍କର ଏମିତି ପ୍ଲାନିଂ ଥିଲା ଯେ ସେ ଯଦି ବି ରହିବେ, ତାହେଲେ ପଛରେ ରହିବେ। ଏବେ ସେ ଖୋଜୁଥିଲେ। ତ ସେତେ ଦିନ ସେ ଯେଉଁ ପ୍ରତିଷ୍ଠା କଲେ, ତାପରେ ତ ପୁଣି ଘରେ ଭିତରେ କିଏ ଗୋଟେ ପୂଜା କରିବା ପାଇଁ ଦରକାର ନା। ତ ସିଏ ଗୋଟେ ବ୍ରାହ୍ମଣକୁ ଡାକିଥିଲେ। ହେଲା, ମୁଁ ସବୁବେଳେ ଦେଖେ, ସେ ବ୍ରାହ୍ମଣଟା କ'ଣ କରେ ନା, କେତେବେଳେ 6ଟା ବେଳକୁ ଆସିବ, କେତେବେଳେ 7ଟା ବେଳକୁ ଆସିବ। ସକାଳେ ସେ କେତେବେଳେ ଆସେ ତ ସେଟା ଜଣା ନାହିଁ, କିନ୍ତୁ ମୁଁ ପ୍ରାୟ ସନ୍ଧ୍ୟାବେଳେ ଦେଖିଛି। ସେ କେତେବେଳେ 5:30, 6ଟା, 7ଟା, ତାର କିଛି ଠିକ୍ ଠିକଣା ନାହିଁ। ଦେଖନ୍ତୁ, ଯଦି ଆପଣ ଥାନ୍ତେ, ଆପଣ ନିଜ ଗୁରୁ ବୋଲି ଭାବିକି ତ ଗୋଟେ ସମୟରେ ଆମେ ପ୍ରାର୍ଥନା କରୁଛେ କି ପ୍ରାର୍ଥନା ପୂର୍ବରୁ ସବୁ ସନ୍ଧ୍ୟା ଦେଉଛେ ନା। କିନ୍ତୁ ଯେହେତୁ ସେଇଟା ଗୋଟେ ତାର କ'ଣ କାମ, ସେଇଟା ତାର ତ ଭକ୍ତି ନୁହଁ ନା। ସେଇଟା ତମ ଘର, ତମେ କେମିତି ପୂଜା କରିବ? ସେଇଟା ଜଷ୍ଟ ଖାଲି ତାର ଗୋଟେ କାମ। ତାକୁ ସେଠି ଗୋଟେ ରଖା ହେଇଛି। ତମେ ହେଲା ତାକୁ ମାନେ ରଖିଛ ତମ ଘର ପୂଜା କରିବା ପାଇଁ। ତ ସିଏ ତ ସେଇ ଅନୁସାରେ ତା ମନ ନେଇକି ଯେତେବେଳେ ତାକୁ ସୁବିଧା ହେବ, ସେ ଆସିବ ନା। କାରଣ ସିଏ ଏମିତି ଅନେକ ଆହୁରି ମନ୍ଦିର ଫନ୍ଦିର ପୂଜା କରୁଥିବ। ତ ଠାକୁର ଏଠି ସେଇଆ କହୁଛନ୍ତି ଯେ ଖବରଦାର, କାହାକୁ ହୁକୁମ କରି କିମ୍ବା ଚାକର ବାକର ଦ୍ୱାରା ଗୁରୁଙ୍କ ସେବା ଶୁଶ୍ରୂଷା କରାଇବାକୁ ଯାଅ ନାହିଁ, ପ୍ରସାଦରୁ ବଞ୍ଚିତ ହୁଅ ନାହିଁ। ଆପଣମାନେ ଦେଖିଥିବେ, ସବୁଠି ଲୋକମାନେ କ'ଣ କରନ୍ତି ନା, ଯଦି ଧର ତାଙ୍କର ଚାକର ବାକର ଅଛନ୍ତି ବା ତାଙ୍କର ଧର ନିଜେ ସେ କାହା ଜଣକୁ ଧରିଛନ୍ତି, ହେଲା, ଗୁରୁଙ୍କୁ ଧରିଛନ୍ତି ବା କୃଷ୍ଣଙ୍କ ଜନ୍ମଦିନ ଅଛି ବା ଗଣେଶଙ୍କ ଜନ୍ମଦିନ ଅଛି ବା କିଛି ଗୋଟେ ଅଛି, ହେଲା, କେତେ ଜଣ କ'ଣ କରନ୍ତି ନା, ବାହାରୁ କିଛି ଜିନିଷ କିଣିକି ଆଣନ୍ତି ହେରି, ନହେଲେ ଲୋକ ଲଗେଇକି ବରାଦ ଦେଇକି କରନ୍ତି। ନ ମାନେ ଲୋକ ଲଗେଇ ବରାଦ ଦେଇକି କରିବାଟା ବି ଭୁଲ ନୁହଁ, କିନ୍ତୁ ମୁଁ କହୁଛି, ଯେତେବେଳେ ତୁମେ ନିଜେ ସେଠି ଠିଆ ହେଇକି କରିବ, ହେଲା, ଲୋକ ବି କରନ୍ତୁ, ବରାଦ ଦେଇକି ବି ତୁମେ କର, କିନ୍ତୁ ତୁମେ ଯଦି ସେଠି ଉପସ୍ଥିତ ରହିବ, ସେଇଟା ତୁମ ନିଜର ଗୋଟେ ଭାବ ସେଠି ଦେଖେଇଲା ନା। ତ ଠାକୁର କ'ଣ କହୁଛନ୍ତି ନା, ଯଦି ତୁମେ ଚାକର ବାକର ଦ୍ୱାରା କରିବ, ସେମାନେ ତ ହେଳା କରିବେ, ହେଳା କରିବେ ନା। କାରଣ ସେଇଟା ତ ତାଙ୍କର କାମ ନୁହଁ ନା, ମାନେ ତାଙ୍କର ଭାବ ନୁହଁ ସେଇଟା। ସେଇଟା ଜଷ୍ଟ ଖାଲି ତାଙ୍କର କାମ। ତମ ଭାବ, ତମ ଠାକୁର, ତମେ କେମିତି ତାଙ୍କୁ ଠିକ୍ ସେ ପୂଜା କରିବ, କେମିତି ତମେ ତାଙ୍କୁ ଭଲରେ ରଖିବ, ଠିକ୍ ଅଛି। ତ ସେଇଆ ଠାକୁର କ'ଣ କହୁଛନ୍ତି ନା, ପ୍ରସାଦରୁ ବଞ୍ଚିତ ହୁଅ ନାହିଁ। ତ ତମେ ଯେଉଁ ନିଜେ କାମଟା କରିବ, ଠିକ୍ ଅଛି, ବା ମୁଁ କହୁନି ଯେ ସମସ୍ତେ ଅବହେଳା କରିବେ। ଯେଉଁ ଆମେ ଯେଉଁମାନଙ୍କୁ କାମ କରୁଛୁ, ସେମାନେ ଧରନ୍ତୁ ବହୁତ ଭଲସେ କାମ କରିଦେଲେ, ହେଲା, ତ ଫଳଟା କିଏ ପାଇବ? ଯିଏ କାମ କରୁଛି ସେ ଫଳଟା ପାଇବ ନା। ନା ଖାଲି ଭକ୍ତି ଭାବ ରଖିଦେଲେ ଫଳଟା ମୁଁ ପାଇଯିବି? ଆପଣ ବହୁତ କିଞ୍ଚିତରେ ଫଳ ପାଇପାରନ୍ତି, ଯେହେତୁ ଆପଣଙ୍କ ଭାବଟା ଥିଲା, କିନ୍ତୁ ସବୁତକ ଫଳ ଯିଏ କରିଛି ତ ସିଏ ପାଇବ ନା। ତ ସେଥିପାଇଁ ସେଇଟାକୁ ଦେଖିକି ଠାକୁର କ'ଣ କହୁଛନ୍ତି ପୁଣି ନା, ମା ନିଜ ହାତରେ ଛୁଆ ପିଲାଙ୍କର ଯତ୍ନ କରେ ବୋଲି ଛୁଆ ଉପରେ ଅଶ୍ରଦ୍ଧା ଆସେ ନାହିଁ, ସେଥିପାଇଁ ଏତେ ଭଲ ପାଇବା। ଠିକ୍ ଅଛି। ତ ଦେଖନ୍ତୁ, ମା ଯେହେତୁ ପିଲାକୁ ନିଜ ହାତରେ ଖୁଆଏ, ତାକୁ ସ୍କୁଲ ଛାଡ଼େ, ତାକୁ ସବୁ ଜିନିଷ ଶିଖାଏ, କେମିତି କ'ଣ କରିବୁ, କ'ଣ ନ କରିବୁ, କିନ୍ତୁ ସେଟା କ'ଣ ପର ପିଲା ପାଇଁ ଆସିବ? ପର ପିଲା ପାଇଁ ଆମ ମନରେ ଗୋଟେ ଭଲ ପାଇବା ଆସିବ, କିନ୍ତୁ ସେ ଯଦି ଟିକେ ନାକୁ ଭୁଲ କରିଦେଲା କି କ'ଣ କରିଦେଲା, ଆମେ ସାଙ୍ଗେ ସାଙ୍ଗେ କହିବା, ହେ, ତା ବାପା ମା ତ କିଛି ଶିଖେଇନାହାନ୍ତି, ଇଏ କରିନାହାନ୍ତି, ସେ କରିନାହାନ୍ତି। କିନ୍ତୁ କ'ଣ ଆମେ ନିଜ ପିଲା ପାଇଁ ସେଇଟା କହିପାରିବା ନା? ନିଜ ପିଲାକୁ କେବେ ଆମେ କଡ଼ା କରି ତାଗିଦ କରି କହିପାରିବା? କୁହନ୍ତି କେତେ ମା, ମୁଁ ମନା କରୁନି, ମା ବାପା ସମସ୍ତେ କୁହନ୍ତି, କିନ୍ତୁ ପିଲାର ଭଲ ପାଇଁ କୁହନ୍ତି ନା। ମାନେ ଆମେ ନିଜ ପିଲାକୁ ଯେତିକି ଭଲ ପାଉଛୁ, ପର ପିଲାକୁ ସେତିକି ଭଲ ପାଇପାରିବା? ଆମେ ଯେତେ କହିବା ଯେ ପର ପିଲାଟାକୁ ମୁଁ ବହୁତ ଭଲ ପାଏ, କିନ୍ତୁ ପର ପିଲାଟା ସବୁବେଳେ ପର ନା। ଆଉ ଯେତେ ହେଲେ ବି ଆମେ କିଛି ନା କିଛି ଗୋଟେ ଆମ ମନ ଭିତରେ ରହିଯିବ। ହେଲା, ତ ସେଥିପାଇଁ ଅଶ୍ରଦ୍ଧା ଆସେ ନାହିଁ। ଯେଉଁ ଆପଣ ଦେଖିଥିବେ, ବେବି ସିଟର୍ ଏବେ ସମସ୍ତେ ରଖୁଛନ୍ତି। ତ ଆପଣ ଯେଉଁ ଭଳିଆ ନିଜ ପିଲାଟାକୁ ପାଳିବେ, କ'ଣ ବେବି ସିଟର୍ ସେଇଭଳିଆ ପାଳିବ? ହଁ, ହେଇପାରେ, ଯଦି ସିଏ ଗୋଟେ ବହୁତ ଭଲ ମଣିଷ ହେଇଥିବ, ସେ ହେଲା ତା କାମଟାକୁ ସେଇ ଅନୁସାରେ କରିବାକୁ ଚେଷ୍ଟା କରୁଥିବ ଯେ ଯେମିତି ତା କାମରେ କିଛି ହେଲା ମାନେ ଖରାପ ଦୋଷ ଗୁଣ ତ୍ରୁଟି କିଛି ନ ଆସୁ ବୋଲି। ତ ସେ ସେଇ ଅନୁସାରେ କାମଟା ତାର ନିଜର ସୁଚାରୁ ରୂପେ ତୁଲେଇ ଦେବ, ଠିକ୍ ଅଛି। କିନ୍ତୁ ଯେତେ ହେଲେ ବି ଆପଣଙ୍କ ପିଲାଟା ଆପଣଙ୍କ ପିଲା, ଆପଣଙ୍କ ଗୁରୁ ଆପଣଙ୍କର। ତ ଆପଣ ତାଙ୍କୁ କେମିତି ରଖିବେ, କେମିତି ଖୁଆଇବେ, କେମିତି ଯତ୍ନ ଦେବେ, ସେଇଟା ଆପଣଙ୍କ ଉପରେ ଇଏ କରେ ନା। ନା କି ମୁଁ ଖାଲି ପଇସା ଦେଇଦେବି, ଲୋକ ରଖିଦେବି, ହେଇଯିବ, ସେମିତି ତ କେବେ ହୁଏନି। ତାପରେ ନିଜ ହାତରେ ଗୁରୁ ସେବା କରିଲେ ଅହଙ୍କାର ପତଳା ହୁଏ, ଅଭିମାନ ଦୂରେଇ ଯାଏ ଆଉ ପ୍ରେମ ଆସେ। ତ ଆପଣ ଯେତେବେଳେ ନିଜ ହାତରେ ଗୁରୁଙ୍କ ସେବା କରନ୍ତି, ଠିକ୍ ଅଛି, ଆପଣଙ୍କ ମନରେ କ'ଣ ହୁଏ ନା, ଭକ୍ତିଟା ସେତେ ଆହୁରି ଦୃଢ଼ ହୁଏ। ଆପଣଙ୍କର ବିଶ୍ୱାସଟା ସେତେ ଦୃଢ଼ ହୁଏ ଯେ ନାଇଁ, ମୋ ଗୁରୁ, ମୋ ପ୍ରଭୁ, ମୋ ଭଗବାନ, ମୋର ସବୁ କିଛି, ସେ ଅଛନ୍ତି ମୋ ସାଥିରେ। ମୋର କିଛି ବି କେତେବେଳେ ଅସୁବିଧା ହେଲେ ସେ ସବୁବେଳେ ମୋ ପାଖରେ ରହିବେ। କାରଣ ଆପଣଙ୍କର ସେ ବିଶ୍ୱାସ ଆପଣ ଯେତେବେଳେ କରିବେ, ମାନେ ଯେତେବେଳେ ଗୋଟେ ଜିନିଷ ସହିତ ଆମେ ଯେତେବେଳେ ସବୁବେଳେ ଯୋଡ଼ି ହେଇକି ରହିବା, ଜଡ଼ିତ ରହିବା, ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ, ଠିକ୍ ଅଛି, ପ୍ରତି କ୍ଷଣ, ତ ଆମର ସେଇ ଜିନିଷ ପ୍ରତି କ'ଣ ହୁଏ ନା ଯେଉଁ ଆଟାଚମେଣ୍ଟଟା ଥାଏ ସେଇଟା ଆହୁରି ବଢ଼ିଯାଏ। ଆମେ ନା କେବେ ବି ସେ ଜିନିଷଟାକୁ ଛାଡ଼ିକି ରହିପାରେନି। ତ ଆମର ଧର ଯେତେବେଳେ କିଛି ଅସୁବିଧା ହେଲା ବା ସୁବିଧା ହେଲା, ଆମେ ସବୁବେଳେ ହିଁ ତାଙ୍କୁ ମନେ ପକାଇବା। ଆମେ ଯାହାକୁ ମାନେ ଧରନ୍ତୁ ଗୁରୁଙ୍କ କଥା ଏଠି ପଡ଼ିଛି, ଆମେ ଗୁରୁ ଯାହାକୁ ଭାବୁଛେ ବା ଯାହାକୁ ଭଗବାନ ଭାବୁଛେ ବା ଯାହାକୁ ବି ଆମେ ଧରିଛେ, ଠିକ୍ ଅଛି। ଯଦି ଆପଣ ସବୁବେଳେ ମାନେ କୃଷ୍ଣ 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 କହିବେ, ତେବେ ଆପଣଙ୍କ ମନରେ ସେ କୃଷ୍ଣଟା ରହିବ। ଆପଣଙ୍କ ସୁବିଧା ହଉ ଅସୁବିଧା, ଆପଣ ସବୁବେଳେ କୃଷ୍ଣଙ୍କୁ ମନେ ପକାଇବେ। ଯଦି ଆପଣ ଆପଣଙ୍କ ମନରେ ମା ଦୁର୍ଗାଙ୍କୁ ଡାକିବେ, ତାହେଲେ ସେ ଦୁର୍ଗା ଆପଣଙ୍କ ମନରେ ରହିବେ। ଯଦି ଆପଣ ସେଇ ସତ୍ ଇଏରେ, ସେଇ ଦୃଢ଼ତାର ସହିତ ଗୁରୁଙ୍କୁ ଧରିବେ, ତାହେଲେ ଆପଣଙ୍କର କିଛି ବି ଅସୁବିଧା ହଉ, ଆପଣ ସାଙ୍ଗେ ସାଙ୍ଗେ ହିଁ ମାନେ ଗୁରୁ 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 ହିଁ ଡାକିବେ, ଆପଣ ନାମଟାକୁ ହିଁ ଜପ କରିବେ। କାରଣ ଆପଣ ଜାଣିଛନ୍ତି ଯେ କିଛି ବି ଦୁନିଆରେ ହେଇଯିବ, ଯଦି ବି ମୁଁ ପଛକୁ କେତେବେଳେ ଫେରିକି ଅନେଇବି ବା ମୋ ପାଖରେ କିଏ ଗୋଟେ ଚାଲୁଛି ବୋଲି ମୁଁ ଅନେଇବି ବା ମୋ ଆଗରେ, ମୋ ଆଗାମୀ ଭବିଷ୍ୟତରେ ବି ଯଦି ମୁଁ କେତେବେଳେ ଚାହିଁବି ଯେ ମୋ ପାଖରେ କିଏ ରହୁ, ତ ଆପଣଙ୍କର ଦୃଢ଼ ବିଶ୍ୱାସ ସେଇଟା ଆସିଥିବ ଭାରି ଯେ ଗୁରୁ ହିଁ ଅଛନ୍ତି। ତ ସେଥିରୁ କ'ଣ ହୁଏ ନା ନିଜ ହାତରେ ଗୁରୁଙ୍କ ସେବା କରିଲେ ଅହଙ୍କାର ପତଳ ହୁଏ। ଆମ ଭିତରେ ସେ ଯେଉଁ ଅହଙ୍କାରଟା ଥାଏ, ଯେଉଁ ମୁଁଟା ଥାଏ ଯେ ମୁଁ ହେଉଛି ବଡ଼, ମୁଁ ହେଉଛି ଏଇଆ, ମୋ ପାଖରେ ଏଇଆ ଅଛି, ସେଇଟା ସବୁ ଖିନଭିନ ହେଇଯାଏ। କାରଣ ସବୁ ତ ସେ ଗୁରୁଙ୍କର, ସବୁ ତ ସେ ଭଗବାନ ପରମେଶ୍ୱର ଈଶ୍ୱରଙ୍କର, ଆମର ତ କିଛି ବି ନୁହଁ। ଆମେ ତ ବାସ୍ ଏଇ ଦେହଟା ବି ପାଇଛେ ତାଙ୍କ ଯୋଗୁଁ। ଆମର ତ ଜୀବନ ହିଁ ଆମର କର୍ମ କେବଳ ଭୋଗିବା ପାଇଁ, ସୁକର୍ମ ହଉ ବା କୁକର୍ମ ହଉ, ଆମର ମାନେ ଜନ୍ମଟା ଖାଲି କ'ଣ ପାଇଁ ନା କର୍ମ ଭୋଗିବା ପାଇଁ। ଗୁରୁ ବି ଆମକୁ ଜନ୍ମ ହିଁ ଏଥିପାଇଁ କରିଛନ୍ତି, କାରଣ ସେ ଆମକୁ ମାନେ ସେ ଚାହାନ୍ତି ଯେ ସିଏ ଆମର ସବୁ ଦୋଷ ତ୍ରୁଟି ସବୁ ଏଇଠି କ୍ଷମା କରିକି ତାକୁ କାଟିକି ଯେମିତି ଆମକୁ ସବୁଦିନ ପାଇଁ ତାଙ୍କ ପାଖକୁ ନେଇଯିବେ। ଠିକ୍ ଅଛି। ତ ସେଥିରେ କ'ଣ ହୁଏ ନା ଅହଙ୍କାରଟା ଆପଣଙ୍କର ପତଳା ହୁଏ। ତାପରେ କ'ଣ ହୁଏ ନା ଅଭିମାନ ଦୂରେଇଯାଏ ଯେ ମୋ ପାଇଁ ଏଇଟା ଭଗବାନ କଲେନି, ମୋ ପାଇଁ ସେଇଟା କଲେନି, ଏଇଟା ହେଲେନି। ଯେତେବେଳେ ଆପଣ ଗୃହ ତତ୍ତ୍ୱଟାକୁ, ଗୃହ ମାନେ ଭିତର ଜିନିଷଟାକୁ ଆପଣ ଯେତେବେଳେ ଜାଣିବେ, ଆପଣ ସେତେବେଳେ ହିଁ ସିନା ଜାଣିପାରିବେ। ତାପରେ ଯଦି ଆପଣ କେବେ ନଡ଼ିଆ ଖାଇନାହାନ୍ତି, ଠିକ୍ ଅଛି, ଆପଣ ଖାଲି ନଡ଼ିଆଟାକୁ ଦେଖିଲେ ତ ନଡ଼ିଆଟା ଆପଣଙ୍କୁ ଟାଣ ଲାଗିବ, କିନ୍ତୁ ଭିତରୁ ଖାଇଲେ ଆସିକି ମିଠା ତ ଲାଗିବ ନା। ସେ ଯେଉଁ ନଡ଼ିଆର ଯେଉଁ ପାଣିଟା ଥାଏ, ସେଇଟା ଯଦି ଆପଣ ପିଇବେ, ସେଇଟା ତ ମିଠା ଲାଗିବ ନା। ପଇଡ଼ ବି ସେମିତି, ଆପଣ ଖାଲି ବାହାରୁ ଦେଖିଦେଲେ ସେଇଟା ଟାଣ। ଯଦି ଆପଣ ଗୁରୁଙ୍କୁ ସେଇ ଅନୁସାରେ ନ ଧରିବେ, ସେଇ ଅନୁସାରେ ନ ଇଏ କରିବେ, ତାହେଲେ ତ ଆପଣ ମନର ଅଭିମାନଟା ଯିବ କେମିତି? ଆପଣ ଯାହାକୁ ବି ଧରନ୍ତୁ, ମୁଁ ତ ସେଥିପାଇଁ କୁହେ କେବଳ ଗୁରୁଙ୍କ ପାଇଁ ନୁହଁ, ଯେଉଁମାନେ ବି ମୋ ଭିଡ଼ିଓ ଶୁଣୁଛନ୍ତି, ଆପଣ ଯାହାକୁ ବି ନିଜ ଜୀବନରେ ଧରିଛନ୍ତି, ଠିକ୍ ଅଛି, ଯଦି ଆପଣ ତାଙ୍କୁ ସେଇ ଅନୁସାରେ ନ ଧରିବେ, ଆପଣ ମନର ଅଭିମାନଟା କେମିତି ଯିବ? କାରଣ ଆପଣ ନିଜକୁ ସେଇଠି ସମର୍ପି ଦେଲେ ନା, ତ ଆପଣଙ୍କର ତ ଆଉ କିଛି ବି ନାହିଁ ଦୁନିଆରେ। ଯେଉଁଠି ଆପଣ ନିଜକୁ ନିଜ ମାନେ ଜଣଙ୍କ ପାଖରେ ସମର୍ପି ସାରିଲେଣି, ସେଠି ଆପଣଙ୍କର ଦୁନିଆରେ କ'ଣ? ସେଠି ତ ସବୁ ତାରି ହିଁ ନା। ଏ ସୃଷ୍ଟି ସିଏ ତିଆରି କରିଛି, ଯାହା ବି ମାନେ ଚାଲିଛି ବା ଯାହା ବି ହେବ, ଯାହା ବି ମୋ ସହିତ ହେଉଛି, ସେସବୁ ତ ସିଏ ହିଁ ନା, ସେ ସବୁବେଳେ ମୋ ପାଖରେ ରହିବ। ତ ଆପଣଙ୍କର ସେତେବେଳେ କ'ଣ ହୁଏ ନା ଜ୍ଞାନଟା ଉଦୟ ହୁଏ। ତାପରେ କ'ଣ ହୁଏ ନା ପ୍ରେମଟା ଆସେ। ଆପଣଙ୍କ ପ୍ରେମଟା ନା ସେତେ ଦୃଢ଼ ହୁଏ। ପ୍ରେମ କେମିତି ଆସେ ନା ବିଶ୍ୱାସରୁ। ଆପଣ ପ୍ରଥମେ ବିଶ୍ୱାସ କରିବେ ଯେ ହଁ ମୋ ପାଖରେ ଅଛନ୍ତି। ତାପରେ ଯେତେବେଳେ ଆପଣ ଅନୁଭବ କରିବେ, ଆପଣ ଯେତେବେଳେ ଅନୁଭୂତିରେ ତାଙ୍କୁ ଗ୍ରହଣ କରିବେ, ଆପଣ ଯେତେବେଳେ ଜାଣିପାରିବେ, ଆପଣ ଯେତେବେଳେ ମେହସୁସ କରିବେ, ଠିକ୍ ଅଛି, ଆପଣ ଯେତେବେଳେ ଆପଣଙ୍କ ଫିଲିଂ, ଆପଣ ଯେତେବେଳେ ତାଙ୍କୁ ଫିଲ୍ କରିବେ, ଅନୁଭବ କରିବେ, ସେତେବେଳେ ଆପଣଙ୍କର ବିଶ୍ୱାସଟା ଆହୁରି ସୁଦୃଢ଼ ହେବ। ସେତେବେଳେ ଆପଣଙ୍କ ମନରେ ଯେଉଁ ଏଇ ଯେଉଁ କିଞ୍ଚିତ ପ୍ରେମଟା ନଥିଲା ନା, ଏଇ ଯେଉଁ ଛୋଟ ମଞ୍ଜିଟା ଆପଣ ମାନେ ଲଗେଇଥିଲେ, ସେଇଟା ହେଲା ନା ବହୁତ ବଡ଼ ଗଛ ହେଇଯିବ, ସେଇଟା ଗୋଟେ ବଡ଼ ଦ୍ରୁମ ହେଇଯିବ। ସେତେବେଳେ ଆପଣଙ୍କ ମନରେ ଆହୁରି ପ୍ରେମ ଆସିବ। ତ ଠାକୁର କ'ଣ କହୁଛନ୍ତି ନା ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି, ଆଉ ସେ ହିଁ ଆବସଲ୍ୟୁଟ୍। ଠିକ୍ ଅଛି। ତ ଆମେ ମାନେ ଇଏ କରୁଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଏଇଟା କାହିଁକି କୁହା ହୁଏ? କାରଣ ସେ ଗୁରୁ ହିଁ ସବୁ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର, ଗୁରୁ ହିଁ ସବୁକିଛି, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇଟା କାହିଁକି ଆମେ କହୁଛେ ନା ଗୁରୁଙ୍କ ଛଡ଼ା ଜୀବନରେ କିଛି ବି ନାହିଁ। ଶ୍ରୀକୃଷ୍ଣ ବି ନିଜେ କହିଛନ୍ତି, ଯଦି ତୁମକୁ ଏ ମାନେ ଭବସାଗରରୁ ଏଇଠୁ ପାରି ହେବାର ଅଛି, ତୁମକୁ ଗୁରୁ ଯେମିତି ହେଲେ ବି ଧରିବାକୁ ପଡ଼ିବ। ତୁମ ପାଖରେ ଆଉ କିଛି ନାହିଁ, ତୁମ ପାଖରେ ବାଟ ହିଁ କିଛି ନାହିଁ। ଖାଲି ନାମ ଜପି ଜପିକି କ'ଣ ତୁମେ ପଳେଇବ? କେବେ ବି ଯାଇପାରିବନି। ଆଗାମୀ ଦିନରେ ବି ସମସ୍ତେ ନିଜ ମାନେ ଗୁରୁ ହିଁ ଧରିଥିଲେ, କାରଣ ଗୁରୁ ହେଉଛନ୍ତି ମୁକ୍ତିର ଦାତା। ସେ ତୁମକୁ ଠିକ୍ ରାସ୍ତାରେ ନେଇଯାଆନ୍ତି, କାରଣ ସିଏ ପ୍ରଥମେ ସବୁ ଜିନିଷଟା ବୁଝି ସାରିଥାନ୍ତି ଯେ କେମିତି ମୋର ପିଲାମାନେ ଆଗକୁ ବଢ଼ିଲେ ତାଙ୍କର ମଙ୍ଗଳ ହେବ। ଯେମିତି ମା' ଆମକୁ ସବୁବେଳେ ଆମର ଭଲ କଥା କୁହେ, ସେମିତି ଗୁରୁ ହିଁ ସବୁବେଳେ ଆମର ଭଲର ଚିନ୍ତା କରନ୍ତି। ତ ସେଥିପାଇଁ ଗୁରୁ କହୁଛନ୍ତି ନା ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି। ଆମ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଆମେ ସମସ୍ତେ ଭଗବାନଙ୍କର ଅଂଶ। କିନ୍ତୁ ଯେତେବେଳେ ଆମେ ଜଣଙ୍କୁ ଗୁରୁଙ୍କ ଆସନରେ ବସେଇକି ତାଙ୍କୁ ପୂଜା କରିକି ବା ତାଙ୍କର ମାନେ ଯେଉଁ କ'ଣ ତାଙ୍କର କଥାଟାକୁ ଅନୁସରଣ କରୁଛେ, ସେତେବେଳେ ତ ସିଏ ଭଗବାନ ହିଁ ହେଇଯାଉଛନ୍ତି ନା। କାରଣ ଭଗବାନ ବି କ'ଣ କହିଛନ୍ତି ଯେ ମୋ ନାମ ସିଏ ହିଁ ଧରିପାରିବ ଯେତେବେଳେ ମୁଁ ଚାହିଁବି। ତ ଆମେ ଆମକୁ ଯିଏ ଠିକ୍ ରାସ୍ତାରେ ନେଉଛି, ଆମକୁ ଯିଏ ସବୁବେଳେ ଭଗବାନଙ୍କ ସହିତ ଯୋଡ଼ି ହେଇକି ରହିବା ପାଇଁ କହୁଛି, ସିଏ ହିଁ ତ ଆମ ପାଇଁ ଭଗବାନ ନା। ଯଦି ବି ଆପଣ ମାନେ ମାନି ପାରୁନାହାନ୍ତି ଯେ ଗୁରୁ ହିଁ ଭଗବାନ ବୋଲି, ଠିକ୍ ଅଛି, ଆପଣ ଯାହାଙ୍କୁ ବି ଧରିଛନ୍ତି, କିନ୍ତୁ ଆପଣ ଏଇଟା ତ ମାନୁଛନ୍ତି ନା ଯେ ଭଗବାନ କହିଛନ୍ତି ଯେ ମୋ ବିନା ଅନୁମତିରେ, ମୋ ବିନା ଇଚ୍ଛାରେ ଗୋଟେ ପତ୍ର ବି ହଲି ପାରିବନି। ତୁମେ ଯଦି ବି ମୋତେ ଆଜି ଗାଳି କରୁଛ, ତ ଯଦି ବି ଆଜି ମୋ ନାଁଟାକୁ ଧରିପାରୁଛ ନା, ଯେଉଁ କୃଷ୍ଣ କୃଷ୍ଣ କୃଷ୍ଣ, ଏଇଟା ବି ଯଦି ତୁମେ ଧରୁଛ, ତାହେଲେ ସେଇଟା ବି ମୋର ଇଚ୍ଛା। ମୋ ଇଚ୍ଛା ବିରୁଦ୍ଧରେ ତୁମେ କିଛି ବି କରିପାରିବନି। ତ ଯିଏ ଆମକୁ ସେଇ ଗୁରୁଙ୍କ ସହିତ ଜଡ଼ିତ ରହିବାକୁ କହୁଛନ୍ତି, ଯୋଡ଼ି ହେଇକି ରହିବାକୁ କହୁଛନ୍ତି, ଯିଏ ତାଙ୍କୁ ଧରିବାକୁ କହୁଛନ୍ତି, ଠିକ୍ ଅଛି, ଯିଏ ଆମକୁ ଏଇ ମାୟା ମୋହ ସଂସାରରୁ ପାରି ହେବାକୁ କହୁଛନ୍ତି, ସେଇଟା ମୋ ବିନା ଭଗବାନଙ୍କ ଇଚ୍ଛାରେ ହେଇଯାଉଛି। ସେଥିପାଇଁ ଗୁରୁ ହିଁ ସାକ୍ଷାତ, ମାନେ ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି ଆଉ ସେ ହିଁ ଆବସଲ୍ୟୁଟ୍ ବୋଲି ଏଠି କୁହାଯାଇଛି। ତାପରେ ଗୁରୁଙ୍କୁ ମୋର ବୋଲି ଜାଣିବାକୁ ହୁଏ। ମା, ବାପା, ପୁଅ ଇତ୍ୟାଦି ଘରର ଲୋକଙ୍କ କଥା ଭାବିଲା ବେଳେ ଯେପରି ତାଙ୍କର ଗୁରୁଙ୍କର ମୁହଁ ବି ମନେ ପଡ଼େ। ତ ଠାକୁର କ'ଣ କହୁଛନ୍ତି ନା, ଯେହେତୁ ତୁମେ ଏଇ ମୋହମାୟା ସଂସାରରେ ଜନ୍ମଗ୍ରହଣ କରିଛ, ତ ତୁମର କିଛି ଗୋଟେ ସାଂସାରିକ ଜୀବନ ବି ଅଛି, କିଛି ଗୋଟେ ସାଂସାରିକ ସମ୍ପର୍କ ବି ଅଛି। ତ କ'ଣ ନା ବାପା, ମା, ପୁଅ ଇତ୍ୟାଦି ତୁମ ଘର ଲୋକ, ଯେତେବେଳେ ତୁମେ ସେମାନଙ୍କ କଥା ଭାବୁଛ, ସେତେବେଳେ ତୁମକୁ ଗୁରୁଙ୍କର ଭାବଟା, ଗୁରୁଙ୍କର ଯେଉଁ ଚେହେରାଟା, ଗୁରୁଙ୍କର ଯେଉଁ ମୁହଁଟା, ସେଇଟା ବି ତୁମ ସାମ୍ନାରେ ସେମାନଙ୍କ ଇଏରେ ଆସିବାର ଦରକାର। ତାପରେ ତାଙ୍କର ଭର୍ତ୍ସନାର ଭୟ ରଖିବା ଅପେକ୍ଷା ଭଲ ପାଇବାର ଭୟ ରଖିବା ହିଁ ଭଲ। ମୁଁ ଯଦି ଅନ୍ୟାୟ କରେ, ତେବେ ତାଙ୍କର ପ୍ରାଣରେ ବ୍ୟଥା ଲାଗିବ ନା। କ'ଣ କହୁଛନ୍ତି ନା, ତାଙ୍କର ଭର୍ତ୍ସନାର ଭୟ ରଖିବା ଅପେକ୍ଷା ଭଲ ପାଇବାର ଭୟ ରଖିବା ହିଁ ଭଲ। ମୁଁ ଯଦି ଅନ୍ୟାୟ କରେ, ତେବେ ତାଙ୍କର ପ୍ରାଣରେ ବ୍ୟଥା ଲାଗିବ। ଦେଖନ୍ତୁ, ମା ନା ସବୁ ଜାଣିଥାଏ ଯେ ମୋ ପିଲା ଠିକ୍ କରୁଛି କି ଭୁଲ କରୁଛି। ସେ ତାକୁ ବୁଝାଏ, ଠିକ୍ ଅଛି, ଯେ ଯଦି ପିଲାଟା ନ ବଦଳିଲା, ଯଦି ପିଲାଟା କିଛି ନ ଇଏ କରିପାରିବ, ମାନେ ବଦଳିବନି, ଖାଲି ସେ ବାରମ୍ବାର ସେ ଗୋଟିଏ ଭୁଲ କରିଚାଲିଥିବ, ଭୁଲ କରିଚାଲିଥିବ, କିନ୍ତୁ ମା ସେଠି କ'ଣ କରିବ? ତା ପାଖରେ ତ କିଛି ଉପାୟ ନାହିଁ। ସେ ତ ଦେଖିଲା, ସେ ତ ତା ପିଲାକୁ ବୁଝେଇଲା, ତ କେବଳ ତା ମନରେ ଯେଉଁ ବ୍ୟଥାଟା ରହିବ, ସେଇଟା ହିଁ ଗୁରୁ କହୁଛନ୍ତି। ଯଦି ଆମେ କିଛି ବି ଏମିତି ଅନ୍ୟାୟ କାହା ସହିତ କରୁଛେ, ତ ଯେତେବେଳେ ଗୁରୁ ଦେଖିବେ ଯେ ମୋ ପିଲାଟା ଏଇଭଳିଆ କରୁଛି କାମ ଗୁଡ଼ା, ତାଙ୍କୁ ଭଲ ଲାଗିବ? ସେ ତ ଆମର ସବୁ କିଛି ନା, ବାପା, ମା, ଗୁରୁ, ସବୁ କିଛି ସେ ଆମର। ତ ଯେତେବେଳେ ସେ ଦେଖିବେ ଯେ ମୋ ପିଲାଟା ଭୁଲ କରୁଛି, ତାଙ୍କୁ ଭଲ ଲାଗିବ? ଧରନ୍ତୁ ଏଇନା ମୋ ପିଲା ଯାଇକି କାହାକୁ ଗୋଟେ ବାଡ଼େଇ ଦେଇକି ପଳେଇ ଆସିବ ଅନ୍ୟାୟଟାରେ, ମୋତେ କ'ଣ ଭଲ ଲାଗିବ ଯେ ମୋ ପିଲାଟା ତାକୁ ଯାଇ ବାଡ଼େଇକି ଆସିଲା? କାରଣ ସିଏ ବି ତ କାହାର ଗୋଟେ ପିଲା ନା। ଯେମିତି ମୋ ପିଲାଟା ମୋର, ସିଏ ଯାହାକୁ ବାଡ଼େଇକି ଆସିଲା, ସେଇ ପିଲାଟା ବି ତ କାହାର କି ନାହିଁ? ତାକୁ ବି ତ କଷ୍ଟ ହେବ। ତ ଗୁରୁଙ୍କୁ ସେଇଟା ବ୍ୟଥା ଲାଗିବ ବୋଲି ଏଠି କୁହାହେଉଛି, ତାଙ୍କ ପ୍ରାଣରେ ବ୍ୟଥା ଲାଗିବ। ସବୁ ସମୟରେ ତାଙ୍କୁ ଅନୁସରଣ କରିବାକୁ ଚେଷ୍ଟା କର। ସେ ଯାହା କହନ୍ତି, ଯତ୍ନର ସହିତ ତାହା ରକ୍ଷା କରି ଅଭ୍ୟାସରେ ଚରିତ୍ରଗତ କରିବାକୁ ନିୟତ ଚେଷ୍ଟା କର, ଆଉ ତାହା ହିଁ ସାଧନା। ତ ଠାକୁର କ'ଣ କହୁଛନ୍ତି ନା, ସବୁ ସମୟରେ ତାଙ୍କୁ ଅନୁସରଣ କରିବାକୁ ଚେଷ୍ଟା କର। ସେ ଯାହା କହନ୍ତି, ଯତ୍ନର ସହିତ ତାହା ରକ୍ଷା କରି ଅଭ୍ୟାସରେ ଚରିତ୍ରଗତ କରିବାକୁ ନିୟତ ଚେଷ୍ଟା କର, ଆଉ ତାହା ହିଁ ସାଧନା। ସାଧନା ଆମେ କାହାକୁ କହିବା ନା, ଯେମିତିକି ସବୁ ସମୟରେ ତୁମକୁ ଦୁଃଖ ଆସୁ, ଶୋକ ଆସୁ, ରାଗ ଆସୁ, କାନ୍ଦ ଆସୁ, ଯାହା ବି କିଛି ଆସୁ ତୁମ ଜୀବନ ହେଲା, ରୋଗ ବି ଆସୁ, ଇଭେନ୍ କି ତୁମ ଜୀବନରେ କିଛି ବି ପରିସ୍ଥିତି ଥାଉ, ତୁମେ ସବୁବେଳେ ତାଙ୍କୁ ଅନୁସରଣ କର। ଯଦି ତୁମକୁ 1% ବି ଚାନ୍ସ ମିଳୁଛି ନା ଯେ ହଁ, ତୁମେ ଉଠି ମାନେ ଯେମିତିକି ତୁମେ କରିପାରୁଛ କିଛି ଗୋଟେ କାମ ହେଲା, ତାଙ୍କୁ ଭାବି ପାରୁଛ, ଚିନ୍ତି ପାରୁଛ, ତାଙ୍କ ବିଷୟରେ କିଛି ଚର୍ଚ୍ଚା କରିପାରୁଛ ବା ତାଙ୍କର ଦେଖାଇଥିବା ରାସ୍ତାରେ ତୁମେ ଚାଲିପାରୁଛ, ତେବେ ତୁମେ ଚାଲ। କାରଣ ଯଦି ତୁମକୁ 1% ବି ତୁମ ପାଖରେ ମାନେ ଶକ୍ତି ଅଛି ନା ସେତିକି କରିପାରିବା ପାଇଁ, 0.005% ବି ଅଛି ବା 0.0001% ବି ତୁମ ପାଖରେ ଶକ୍ତି ଅଛି, ତେବେ କର, ଠିକ୍ ଅଛି। ତ ତାଙ୍କୁ ସବୁବେଳେ ଅନୁସରଣ କର, ତାପରେ ଅଭ୍ୟାସଗତ କର। ମାନେ କ'ଣ ନା, ସବୁଦିନ ସେଇଟା କର। ଯେତେବେଳେ ତୁମେ ସବୁଦିନ କରିବ, ମୁଁ କ'ଣ କହିଲି, ଯେତେବେଳେ ଆମେ ସବୁଦିନ ଭଗବାନଙ୍କ ସହିତ ଜଡ଼ି ହେଇକି ରହିବା, ତାଙ୍କୁ ପୂଜା କରିବା, ତାଙ୍କୁ ସବୁବେଳେ ମାନେ ତାଙ୍କ ବିଷୟରେ ଚିନ୍ତା କରିବା, ତ ଆମ ମନରେ ଯେଉଁ ଅହଙ୍କାରଟା ଅଛି, ସେଇଟା ଦୂରେଇ ଯିବ। ଫାର୍ଷ୍ଟ କଥା, ଆମେ ନିଜକୁ ପୁରା ତାଙ୍କ ପାଖରେ ସମର୍ପଣ କରିଦେବା, ଆମ ଅଭିମାନ ଦୂରେଇ ଯିବ। ତ ସେଇଟା ହେଉଛି ହିଁ ସାଧନା। ସାଧନା କାହାକୁ କହିବା? ଆଉ ଆଜିକାଲି ତ ଆମେ ଯାଇକି ଆଉ କୈଳାସ ପର୍ବତରେ ବା ହିମାଳୟରେ ଯାଇକି ତ ମାନେ ତପସ୍ୟା କରିବା ନା, ସାଧନା ତ କରିବା ନା, ଖାଲି ଡାକିବା ବ୍ରହ୍ମ ବ୍ରହ୍ମ ନା ବିଷ୍ଣୁ ବିଷ୍ଣୁ ମହେଶ୍ୱର ମହେଶ୍ୱର ଯାଇକି ଡାକିବା, ସେଠି ତ ସେସବୁ କିଛି କରିହେନି। ଯଦି ବି ଆମେ କରିବା, କେତେ ଦିନ କରିପାରିବା? ସେମାନେ ତ ବହୁତ କଠୋର ତପସ୍ୟା କରୁଥିଲେ, ଯୁଗ ଯୁଗ ବିତି ଯାଉଥିଲା। ଆମ ପାଖରେ କ'ଣ ସେତିକି ସମୟ ଅଛି? ସେମାନେ ତ ଆୟୁଷ ସେତିକି ଥିଲା, ଆମର ତ ଆୟୁଷ ବହୁତ କମ୍। ଲୋକ ତ 50-60 ବର୍ଷରେ ବି ପଳାଉଛନ୍ତି, କେତେ ଲୋକ ତ ଅଧା ବୟସରେ ବି ପଳାଉଛନ୍ତି। କ'ଣ ଆମ ପାଖରେ ସେତିକି ସମୟ ଅଛି? ଯେତିକି ବି ସମୟ ଅଛି, ଆପଣ ଯେତେବେଳେ ବି ନିଜ ହୋସ୍ଟାକୁ ସମ୍ଭାଳୁଛନ୍ତି, 18 ବର୍ଷ, 15 ବର୍ଷ, 20 ବର୍ଷ, ଆପଣ ଯେତେବେଳେ ବି ଆପଣଙ୍କର ଜ୍ଞାନ ବୋଧ ହେଉଛି, ଠିକ୍ ଅଛି, ଯେତେବେଳେ ବି ଖାଲି 18 ବର୍ଷ ବୋଲି ଗୋଟେ ସମୟ ସୀମା ଦିଆଯାଇଛି ବା 19 ବର୍ଷ କି 20 ବର୍ଷ, 21 ବର୍ଷ ବୋଲି ସେଟା ନୁହଁ। ଆପଣ ଯେତେବେଳେ ବି ଭଗବାନଙ୍କ ବିଷୟରେ, ସମାଜ ବିଷୟରେ କିଛି ବି ଜ୍ଞାନ ଆହରଣ କରିପାରୁଛନ୍ତି, ତ ସେତେବେଳେ ହିଁ ଆପଣ ତାଙ୍କ ଭଗବାନଙ୍କର ସହିତ ଯୋଡ଼ି ହେଇକି ରୁହନ୍ତୁ, ତାଙ୍କର କିଛି ନା କିଛି କାମ ସହିତ ରୁହନ୍ତୁ, ଅଭ୍ୟାସଗତ ନିଜ ଜୀବନରେ ତାଙ୍କୁ କରିଦିଅନ୍ତୁ। କାରଣ ଆପଣଙ୍କୁ ଖରାପ ଜିନିଷ କରିବାକୁ ଆପଣଙ୍କୁ ମାନେ ମାନେ ସେଇଟା କ'ଣ ଆପେ ଆପେ ହେଇଯାଏ। ଠିକ୍ ଅଛି, ଧରନ୍ତୁ ଆପଣ ହେଲା ଆଜି ଗୋଟେ ଗେମ୍ରେ ଆଡ଼ିକ୍ଟ ହେଇଗଲେ, ଠିକ୍ ଅଛି, ବା ଆପଣ ଗୋଟେ ନିଶାରେ ଆଡ଼ିକ୍ଟ ହେଇଗଲେ। ସେଠି କ'ଣ ଆପଣ କହୁଛନ୍ତି, ଆରେ ପୁଅ, କି ଆପଣ ସାଙ୍ଗ କହୁଛି, ଆରେ ସାଙ୍ଗ, ତୁ ଆସିକି ସବୁଦିନ ଏଇଟା ଖା, ସେ କହୁଛି କି? ସେଇଟା ତ ଆପଣଙ୍କର ଅଟୋମେଟିକଲି ହେଇଯାଉଛି ନା। କାରଣ ଖରାପ ଜିନିଷ ବେଳକୁ ଆମ ମନଟା ସାଙ୍ଗେ ସାଙ୍ଗେ ଯିବ, କିନ୍ତୁ ଭଲ ଜିନିଷ ପାଇଁ ଆପଣ ଯେତେ ମନକୁ ଭିଡ଼ିବେ, ଭାଇ ଆସେ, ତୁ ବସେ, ପଢ଼େ, ଯେତେ ମନକୁ ଆପଣ କହିବେ, କିଛି ସେ ଶୁଣିବେନି। ଠିକ୍ ଅଛି, ତ ସେଇ ଅନୁସାରେ ଆପଣଙ୍କୁ ନିଜକୁ ହିଁ ନିଜ ମନକୁ ତାଗିଦ କରିବାର ଅଛି। ସେ ମନା କରୁଛି ତ ସେଇଟା ଘଣ୍ଟେ କରିବେନି। ଆପଣଙ୍କୁ କିଏ ବି କହୁନାହାନ୍ତି ଘଣ୍ଟେ ବି ଷ୍ଟାର୍ଟ କରିବା ପାଇଁ। ଆପଣ 5 ମିନିଟ୍, 2 ମିନିଟ୍, 1 ମିନିଟ୍, କିଛି ବି ଆପଣ ଯେତିକି ସମୟ ଅଛି, ଆପଣ ସେତିକି ଭଗବାନଙ୍କୁ ଦିଅନ୍ତୁ, ଆପଣ ଯାହାଙ୍କୁ ବି ମାନୁଛନ୍ତି। ଠିକ୍ ଅଛି, ଆପଣ ତାଙ୍କୁ ସମୟ ଦିଅନ୍ତୁ, ତାକୁ ଅଭ୍ୟାସଗତ କରନ୍ତୁ। ଆଜି କଲେ କାଲି କରିବେନି, ପୁଣି ପହରଦିନ କରିବେ, ସେଥିରେ କିଛି ଲାଭ ନଥାଏ। ଠିକ୍ ଅଛି, ସେଥିରେ 1% ବି ଟଙ୍କାଟେର କିଛି ମାନେ ଗୋଟେ କିଛି ବି ଲାଭ ନଥାଏ। ତ ଠାକୁର ସେଇଟା କହୁଛନ୍ତି, ତାକୁ ନିହାତି ଚେଷ୍ଟା କର, ତାହା ହିଁ ସାଧନା। କାରଣ ଆମେ ଯେତେବେଳେ ସବୁଦିନ ସେ କାମଟା କରୁଛେ, ସେଇଟା ହିଁ ତ ସାଧନା ହେଲା ନା, ସେଇଟା ହିଁ ଆମ ମୁକ୍ତିର ପଥ ହେବ, ଏଇଟା ଗ୍ୟାରେଣ୍ଟି। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଜୟଗୁରୁ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କୁ କିଛି ବି ଯଦି ସଜେସନ୍ ଦେବାର ଅଛି, ତାହେଲେ ଦିଅନ୍ତୁ। ସେତିକି, ଜୟଗୁରୁ।